ପ୍ରେଗନେନ୍ସି ଟାଇମ୍ରେ ଡକ୍ଟର ଜଣେ ଗର୍ଭବତୀ ମହିଳାଙ୍କୁ ମଦର ହର୍ଲିକ୍ସ ଖାଇବା ପାଇଁ ଆଡ଼ଭାଇସ୍ କରିଥାନ୍ତି, ତାଙ୍କୁ ପ୍ରୋଟିନ୍ ପାଉଡ଼ର ଖାଇବା ପାଇଁ ଆଡ଼ଭାଇସ୍ କରିଥାନ୍ତି। କିନ୍ତୁ ବହୁତ ମହିଳା ଅଛନ୍ତି ଯେଉଁମାନେ ସିଓର ନଥାନ୍ତି କି କେଉଁ ମାସରୁ ସେମାନେ ମଦର ହର୍ଲିକ୍ସ ପିଇପାରିବେ ଏବଂ କେଉଁ ଟାଇମ୍ରେ ପିଇବେ, କେତେ ମାତ୍ରାରେ ପିଇବେ, ସେମାନଙ୍କ ପାଇଁ ମଦର ହର୍ଲିକ୍ସ ଭଲ ହେବ କି ଖରାପ ହେବ। ଏମିତି ବହୁତ କିଛି କ୍ୱେଶ୍ଚନ୍ ତାଙ୍କ ମନରେ ଆସିଥାଏ। ତ ସେଥିଲାଗି ଆଜିର ଏ ଭିଡ଼ିଓରେ ମୁଁ ଏଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଦେବି ଏବଂ ବହୁତ କମ୍ ଟାଇମ୍ରେ ଦେବି। ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆପଣ ବହୁତ ଜଲ୍ଦି ଏ ଭିଡ଼ିଓରେ ଜାଣିପାରିବେ। ମଦର୍ସ ହର୍ଲିକ୍ସ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ନଜରରେ ରଖାହେଇକି ହିଁ ତିଆରି କରାଯାଇଛି। ସେଥିରେ ଯେଉଁ ସବୁ ଜିନିଷ ୟୁଜ୍ କରାଯାଇଛି, ସେସବୁ ଜିନିଷ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ପୁରା ସୁରକ୍ଷିତ ଏବଂ ସେଥିରେ ଚିନି ବିଲକୁଲ ବି ଆଡ଼୍ କରାଯାଇନି। କାହିଁକିନା ବହୁତ ମହିଳାମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତ ସେଥିଲାଗି ମଦର୍ସ ହର୍ଲିକ୍ସରେ ସୁଗାର ବିଲକୁଲ ବି ଆଡ଼୍ କରାଯାଇନି। ମଦର୍ସ ହର୍ଲିକ୍ସରେ ଏମିତି ବହୁତ କିଛି ଜିନିଷ ଅଛି, ଯେଉଁଟା ଗର୍ଭରେ ବଢ଼ୁଥିବା ଶିଶୁର ମସ୍ତିଷ୍କ ଏବଂ ଶାରୀରିକ ବିକାଶରେ ହେଲ୍ପ କରିଥାଏ, ଶିଶୁର ଓଜନକୁ ବଢ଼େଇଥାଏ ଏବଂ ମା ଏବଂ ଶିଶୁକୁ ଏନର୍ଜି ଦେଇଥାଏ। ତା ସହିତ ଶିଶୁର ହାଡ଼କୁ ମଜବୁତ କରିବା ସହିତ ତାର ଇମ୍ୟୁନ୍ ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଏମିତି ବହୁତ କିଛି ଉପକାରିତା ଅଛି ମଦର୍ସ ହର୍ଲିକ୍ସର, ଯଦି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ଏଇଟାକୁ ପିଇବେ। ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ମଦର୍ସ ହର୍ଲିକ୍ସ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟାକୁ ହାଲକା ଗରମ ପାଣିରେ ଗୋଳେଇକି ପିଇପାରିବେ, ନହେଲେ ହାଲକା ଗରମ କ୍ଷୀରରେ ମଧ୍ୟ ପିଇପାରିବେ। ଯେଉଁଟା ଯାହାକୁ ଭଲ ଲାଗିବ, ସେ ସେମିତି ପିଇପାରିବେ। ଏବଂ ଆପଣ କେତେ କ୍ୱାଣ୍ଟିଟିର ନେବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଗ୍ଲାସ୍ ହାଲକା ଗରମ ପାଣି ହେଉ କିମ୍ବା ହାଲକା କ୍ଷୀର ହେଉ ନେବେ। ସେଥିରେ ଆପଣ ଦେଢ଼ ଚାମଚରୁ 2 ଚାମଚ ମଦର୍ସ ହର୍ଲିକ୍ସକୁ ପକାଇବେ ଏବଂ ସେଇଟାକୁ ଭଲ ଭାବରେ ମିକ୍ସ କରିକି ଆପଣ ପ୍ରତ୍ୟେକ ଦିନ ଅତି ବେଶୀରେ ଆପଣ ତିନି ଥର ପିଇପାରିବେ। ଯଦି ଆପଣ ଚାହିଁବେ, ତାହେଲେ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଆପଣ ପିଇପାରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଯଦି ଆପଣଙ୍କର ଇଚ୍ଛା ହେବ, ତାହେଲେ ଆପଣ ଆଉ ଥରେ ମଧ୍ୟ ପିଇପାରିବେ। ମାନେ ଦିନରେ ଆପଣ ତିନି ଥର ପିଇପାରିବେ ଏବଂ ସେଇଟା ଆପଣଙ୍କ ପାଇଁ ପୁରା ସୁରକ୍ଷିତ। ଯେତେବେଳେ ଆପଣ ସିଓର ହେଉଛନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି, ଆପଣ ସେବେଠୁ ମଦର୍ସ ହର୍ଲିକ୍ସ ପିଇପାରିବେ। ମାନେ ପ୍ରେଗନେନ୍ସିର ପ୍ରଥମ ମାସରୁ ଆପଣ ମଦର୍ସ ହର୍ଲିକ୍ସ ପିଇପାରିବେ ଏବଂ ଆପଣ ଯେତେବେଳେ ଆପଣଙ୍କର ଡେଲିଭରି ହେଇଯିବ, ଆପଣଙ୍କର ବେବି ଯଦି ବ୍ରେଷ୍ଟ ଫିଡ଼ିଂ କରୁଥିବ, ତାହେଲେ ଯେପର୍ଯ୍ୟନ୍ତ ଶିଶୁ ଆପଣଙ୍କର ବ୍ରେଷ୍ଟ ଫିଡ଼ିଂ କରୁଥିବ, ସେ ପର୍ଯ୍ୟନ୍ତ ଆପଣ ଏଇ ମଦର୍ସ ହର୍ଲିକ୍ସକୁ ପିଇପାରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯଦି ଆପଣ ଚାହୁଁଥିବେ କି ଆପଣ ପ୍ରୋଟିନ୍ ପାଉଡ଼ର ପିଇବା ପାଇଁ, ତାହେଲେ ଆପଣ ପ୍ରୋଟିନ୍ ପାଉଡ଼ରରେ ଏଇ ଯେଉଁ ମଦର ହର୍ଲିକ୍ସରୁ ଗୋଟେ ଚାମଚରୁ ଦେଢ଼ ଚାମଚ ଆପଣ ସେଥିରେ ଆଡ଼୍ କରିକି ଆପଣ ପ୍ରୋଟିନ୍ ପାଉଡ଼ର ଏବଂ ମଦର୍ସ ହର୍ଲିକ୍ସକୁ ମିଶେଇକି ମଧ୍ୟ ପିଇପାରିବେ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଗୋଟେ କାମ କରିବେ। ଆପଣ ସକାଳ ଟାଇମ୍ରେ ମଦର୍ସ ହର୍ଲିକ୍ସ ପିଇ ନେବେ ଏବଂ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆପଣ ପ୍ରୋଟିନ୍ ପାଉଡ଼ର ପିଇ ନେବେ, ଯାହାଫଳରେ ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ଠିକ୍ସେ ଯାଇପାରିବ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।